ଅଷ୍ଟମ ବେତନ କମିଶନ ପାଇଁ ଆସିଲା ନୂଆ ଫର୍ମୁଲା। ଏଣିକି ବଢ଼ିବ ସାଲାରୀ। 186% ହେବ ହାଇକ୍। କର୍ମଚାରୀଙ୍କୁ ମିଳିବ ଅଧିକ ଫାଇଦା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ ସବୁଠୁ ପ୍ରଥମେ ପାଇବା ପାଇଁ। ସପ୍ତମ ବେତନ କମିଶନର ସୁପାରିଶଗୁଡ଼ିକୁ 6 ମାସ ମଧ୍ୟରେ ଅନୁମୋଦନ କରାଯାଇଥିଲା ଏବଂ ଏହା 1 ଜାନୁଆରୀ 2016ରୁ କାର୍ଯ୍ୟକାରୀ ହୋଇଥିଲା। ତଦନୁସାରେ ଅଷ୍ଟମ ବେତନ କମିଶନ ବର୍ତ୍ତମାନଠାରୁ ପ୍ରାୟ 20 ମାସ ମଧ୍ୟରେ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରୀୟ କ୍ୟାବିନେଟ୍ ପୂର୍ବରୁ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ଟର୍ମସ ଅଫ୍ ରେଫରେନ୍ସକୁ ଅନୁମୋଦନ କରିସାରିଛି। ସରକାର ନୂଆ ସିପିସି ମଧ୍ୟ ଗଠନ କରିଛନ୍ତି ଏବଂ ଏହାର ବିଜ୍ଞପ୍ତି ନିକଟରେ ଜାରି କରିଥିଲେ। ଆୟୋଗର ସୁପାରିଶଗୁଡ଼ିକ ପ୍ରାୟ 1,20,00,000 କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଘୋଷଣା ଜାନୁଆରୀ 2025ରେ କରାଯାଇଥିଲା। ଜାନୁଆରୀ 2025ରେ କେନ୍ଦ୍ର ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ସମୀକ୍ଷା ଏବଂ ସଂଶୋଧନ ସୁପାରିଶ କରିବା ପାଇଁ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଶେଷ ହେବା ପରେ ଅଷ୍ଟମ ବେତନ କମିଶନର ବ୍ୟବସ୍ଥାଗୁଡ଼ିକ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ସରକାର କହିଥିଲେ ଯେ ସାଧାରଣତଃ ପ୍ରତି 10 ବର୍ଷ ବ୍ୟବଧାନ ପରେ ବେତନ କମିଶନର ସୁପାରିଶଗୁଡ଼ିକ କାର୍ଯ୍ୟକାରୀ କରାଯାଏ। ତେବେ ବର୍ତ୍ତମାନ କର୍ମଚାରୀଙ୍କୁ କେତେ ଦରମା ମିଳୁଛି? ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ କରାଯାଏ। ସେମାନଙ୍କର ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା, ଯେତେବେଳେ ପେନ୍ସନଭୋଗୀମାନଙ୍କୁ ସର୍ବନିମ୍ନ ମୌଳିକ ପେନ୍ସନ 9,000 ଟଙ୍କା ମିଳିଥାଏ। ତେବେ ସପ୍ତମ ବେତନ କମିଶନ ଅନୁଯାୟୀ ସର୍ବାଧିକ ମୌଳିକ ଦରମା 2,25,000 ଟଙ୍କା ରହିଛି। ତେବେ କ୍ୟାବିନେଟ୍ ସଚିବ ଏବଂ ଅନ୍ୟମାନଙ୍କ ଭଳି ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନେ ପ୍ରତି ମାସରେ 2,50,000 ଟଙ୍କା ଦରମା ପାଉଛନ୍ତି। ସପ୍ତମ ବେତନ କମିଶନ ଅନୁଯାୟୀ ଫିଟମେଣ୍ଟ ହାର 2.57% ସ୍ଥିର କରାଯାଇଥିଲା ଏବଂ ଡିଏ ଏବଂ ଡିଆର୍ ବର୍ତ୍ତମାନ 58% ରହିଛି। ତେବେ କେତେ ମିଳିବ ହାଇକ୍? ବିଶେଷଜ୍ଞମାନେ କହିଛନ୍ତି ଯେ ଅଷ୍ଟମ ବେତନ କମିଶନ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର 2.86 ହୋଇପାରେ। ସପ୍ତମ ବେତନ କମିଶନ ଅନୁଯାୟୀ ମୌଳିକ ଦରମା 18,000 ଟଙ୍କା। ଯଦି ସରକାର ଏଥର 2.86% ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରନ୍ତି ତେବେ 18,000 ଗୁଣନ 2.86 ସମାନ 5,54,480 ଟଙ୍କା ହେବ। ଏହା ସୂଚାଇ ଦିଏ ଯେ 2.86 ଫିଟମେଣ୍ଟ ଫ୍ୟାକ୍ଟର ସହିତ ସର୍ବନିମ୍ନ ମୌଳିକ ଦରମା 18,000ରୁ 51,480 ଟଙ୍କାକୁ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ମୌଳିକ ଦରମା 186% ବୃଦ୍ଧି ପାଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ 2.86 ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା 186% ଦରମା ବୃଦ୍ଧିକୁ ଅନୁମୋଦନ କରିନାହାନ୍ତି। ୟୁନିୟନଗୁଡ଼ିକ 3 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। ଯଦି ଏହା ହୁଏ ତେବେ ସର୍ବନିମ୍ନ ମଜୁରୀ 54,000 ଟଙ୍କାକୁ ବୃଦ୍ଧି ପାଇପାରେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ।